Hey guys, good evening all. ତ ମୁଁ ଆପଣମାନଙ୍କର ଟି ଚଗଲା। ତ ମୁଁ ଆଜି ଆପଣମାନଙ୍କୁ ମୋ ଲାଇଫ୍ ବିଷୟରେ କହିବି, ମାନେ ଏବେ ଯାଏଁ ମୋ ଲାଇଫ୍ର ଜର୍ଣ୍ଣି କେମିତି ଥିଲା। ଆଉ କଲେଜ ଲାଇଫ୍କୁ ଆସିକି ତ ମୁଁ ବହୁତ ବଢ଼ିଆ ବଢ଼ିଆ ସାଙ୍ଗ ପାଇଛି, ସେମାନଙ୍କ ବିଷୟରେ ବି କହିବି। ଆଉ ସ୍ପେଶିଆଲି ପଣ୍ଡା ମୋ ବେଷ୍ଟ ଫ୍ରେଣ୍ଡ କେମିତି ହେଲା, ସେଇଟା ବି କହିବି। ତ ଫାର୍ଷ୍ଟ, ମୋର ଫୁଲ୍ ନେମ୍ ହେଉଛି ଜ୍ୟୋତିର୍ମୟୀ ସାହୁ। ତ ସମସ୍ତଙ୍କ ପାଖରେ ମୁଁ ଜ୍ୟୋତି ନାଁରେ ପରିଚିତ। ଡନ୍ ଡନ୍ ନାଇଁ, ମୁଁ ଡନ୍। ତ ସମସ୍ତଙ୍କ ପାଇଁ ମୁଁ ଡନ୍ ପୁରା। ସମସ୍ତେ ମୋ କଥା ମାନନ୍ତି, ଏଇଟା ସତ କଥା। ହଁ, ତ ପିଲାବେଳୁ ମୋର 1ରୁ 5 କ୍ଲାସ୍ ଯାଏଁ ଆଦର୍ଶ ବିଦ୍ୟା ମନ୍ଦିର ସ୍କୁଲରେ ଯାଇଥିଲା। ସେଇଠି କିଛିଟା ସବୁ ସାଙ୍ଗ ପାଇଥିଲି। ତ 6 କ୍ଲାସ୍ରୁ 8 କ୍ଲାସ୍ ଯାଏଁ ମୋର ଯାଇଥିଲା ରାମଚନ୍ଦ୍ରପୁର ୟୁପି ସ୍କୁଲରେ ଯାଇଥିଲା। ସେଠି ବି କିଛି ସେଠି ମୁଁ ଚାରିଟା ଫୋର୍ ଇଡ଼ିୟଟ୍ସ ପାଇଥିଲି। I mean, ମୋତେ ମିଶେଇକି ଚାରି ଜଣ। ତ ଥାର୍ଟି, ଖୁସି ଆଉ ରାନୀ, ଆମେ ତିନି ଜଣ ବହୁତ ବଢ଼ିଆ ସାଙ୍ଗ ଥିଲୁ। ତ 9ଥରୁ 10th ମୋର ଗଲା ଗୋପାଳପୁର ହାଇସ୍କୁଲରେ। ତ ଗୋପାଳ ହେଉଛି ମୋର ଏମିତି ଗୋଟେ ସାଙ୍ଗ ଯିଏକି ଅଙ୍ଗନବାଡ଼ିରୁ ମୋ ସହିତ ପୁରା ଦଶମ ଯାଏଁ ଯାଇଛି। ସେ ମୋର ସବୁଠୁ ଭଲ ସାଙ୍ଗ। ବଟ୍ +2, ଦଶମ ପରେ ଆମର ଦଶମ ମାର୍କ ସମସ୍ତଙ୍କୁ ଅଲଗା କରିଦେଲା। କିଏ କେଉଁଠି ଯାଇକି ପଢ଼ିଲୁ, ସମସ୍ତେ ତ ଅଲଗା ହେଇଗଲୁ। ତ ଦେନ୍ ମୁଁ ମୋ ଲାଇଫ୍ରେ କିଛି ଏମିତି ଘଟିଥିଲା, ତ ମୋତେ ସ୍ପେଶିଆଲି ସେଥିପାଇଁ ନୟାଗଡ଼ ଯିବାକୁ ପଡ଼ିଲା। ତ ମୁଁ ଚାହିଁଲେ ବି 10th ପରେ ମୋର 400+ ମାର୍କ ଆସିଥିଲା, ମୁଁ ଚାହିଁଲେ ବି ରଣପୁର କଲେଜରେ ପଢ଼ିପାରିଥାନ୍ତି। ବଟ୍ ଥାର୍ଟିରୁ ମୋର ଟିକେ ଭଲ ସାଙ୍ଗ ଥିଲେ ବହୁତ, ତ ତାର ମୋର କିଛି ଝଗଡ଼ା ପାଇଁ ଇସ୍ୟୁ ହେଇଥିଲା। ସେ ଫାର୍ଷ୍ଟ ନୟାଗଡ଼ ପଳେଇଲା, ତ ତାକୁ ମନେଇବା ପାଇଁ ମୁଁ ବି ନୟାଗଡ଼ କଲେଜରେ ଆଡ଼ମିସନ୍ କରିଦେଲି। ତାପରେ ଭାବିଲି କଲେଜରେ ଦେଖା ହେଲେ ତାକୁ ମନେଇଦେବି। ବଟ୍ ପର ସିଚୁଏସନ୍ରେ ସେ ମୋ ଉପରେ ରାଗି ନଥିଲା। କିଛି ଭୁଲ ବୁଝାମଣା ହେଇଥିଲା, ସେ ମୋ ସାଙ୍ଗେ କଥା ହେଲା। ତାପରେ ମୁଁ ଗଲି, ନୟାଗଡ଼ ଗଲି, ସେମୋଟିକି ହଷ୍ଟେଲରେ ଫାର୍ଷ୍ଟ ରହିଲି ସେଠି। ତ ସେଇ ଟାଇମ୍ରେ ମୋର ସେଇଠି ହିଁ ପଣ୍ଡା ସହିତ ମିଟ୍ ହେଇଥିଲା। ତ ଫାର୍ଷ୍ଟ ଯେତେବେଳେ ଯାଇଥିଲି, ତ କେହି ବି ନଥିଲେ। ମୁଁ ଛୁଟି ନେଇକି ପଳେଇ ଆସିଥିଲି। 2 ଦିନ ହଷ୍ଟେଲ ଯାଇ କାନ୍ଦିକି ପଳେଇ ଆସିଲି, ଭଲ ଲାଗିଲାନି ମୋତେ, କେହି ନଥିଲେ ନା। ତ ସେକେଣ୍ଡ ଇୟର୍ ଦିଦିମାନେ ଥିଲେ ସବୁ। ସେଇଟା ଆମର ଫାର୍ଷ୍ଟ ଇୟର୍ ହେଇଥିଲା, ସେକେଣ୍ଡ ଇୟର୍ ଦିଦିମାନେ, ତ ସେମାନଙ୍କ ସାଙ୍ଗେ ମିଶି ବହୁତ ବଢ଼ିଆ ଲାଗିଲା। ଆଉ ଏମିତି ବହୁତ ଭଲ ଲାଗିଲା। ତ କେହି ବି ପିଲା ନଥିଲେ, ମୁଁ ଫାର୍ଷ୍ଟ ହିଁ ଯାଇଥିଲି। ବଟ୍ ପଣ୍ଡା ଆସିକି ତାର ସବୁ ଲଗେଜ୍ ହେରିକା ରଖିକି ପଳେଇଥିଲା। ତାପରେ ମୁଁ ଯେତେବେଳେ ମୋ ବାର୍ଥଡେ ଅଗଷ୍ଟ 18ରେ ହେଇଥିଲା, ନେକ୍ସଟ, ହଁ, ହେଇଥିଲା। ତ ମୁଁ ତାପରେ ପଣ୍ଡାକୁ ଯାଇକି ଦେଖି, ମାନେ ମୋତେ ପିଲା କହିଥିଲେ କି ପଣ୍ଡା ବହୁତ ଭଲ ଝିଅଟେ ହେଲା। ତାପରେ ମୁଁ ଯାଇକି ପଚାରିଲି। ମୋ ରୁମ୍କୁ ଗଲି, ମୋ ରୁମ୍ମେଟ୍ ମାନେ ସବୁ ପଳେଇ ଆସିଥିଲେ। ଆମ ରୁମ୍ରେ ଆମେ ଚାରି ଜଣ ଥିଲୁ, ଶିବାନୀ, ସୋନି, ମୁଁ ଆଉ ପଣ୍ଡା। ତ ମୁଁ ଫାର୍ଷ୍ଟ କହିଲି, ତାକୁ ପୂଜା ପୂଜା ଡାକନ୍ତି, ବଟ୍ ମୁଁ ଟିକେ ପଣ୍ଡା ଡାକେ। ତା ରିଅଲ୍ ନା, ମାନେ ଫୁଲ୍ ନେମ୍ଟା ହେଉଛି କୃଷ୍ଣା ପଣ୍ଡା, ସେଇଥିପାଇଁ। ମୁଁ କହିଲି, ଆଉ ଏଇ ପୂଜା କିଏ ଅଛି ଏଇ ରୁମ୍ରେ? ତ ସମସ୍ତେ ହସିଲେ। ତ ଶିଖା ଗୋଟେ ଝିଅଟେ ଥିଲା, ହଁ, ଗୋଟେ ସାଙ୍ଗଟେ, ସିଏ ସେ ତ ବହୁତ ହସେଇଲା। ତ 3 ଦିନ 4 ଦିନ ଏମିତି ପୁରା ଆମେ ଧୀରେ ଧୀରେ ଭଲସେ ମିଶୁ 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 ପୁରାପୁରି ଭଲ ସାଙ୍ଗ ହେଇଗଲୁ। ଦେନ୍ ପଣ୍ଡାର ମୋର ଏମିତି କିଛି ସିଚୁଏସନ୍ ହେଇଯାଇଥିଲା, ତ ଆମେ ଦୁଇ ଜଣ ବହୁତ ହି କ୍ଲୋଜ୍ ଥିଲୁ, ବହୁତ। ମାନେ ମୁଁ ମୋର ସବୁ କିଛି ସେୟାର କରୁଥିଲି ତା ସାଙ୍ଗରେ। ଏକାଠି ଶୋଇବୁ, ଏକାଠି ଖାଇବୁ, ସାଙ୍ଗ ହେଇକି ଦୁଇ ଜଣ ଯାକ। ତ ସେ ଘରକୁ ଗଲେ ମୁଁ ପଳେଇବି ହଷ୍ଟେଲରୁ, ତ ମୁଁ ଗଲେ ବି ସେ ପଳେଇବ। ଏମିତି ହେଲା, ଏମିତି ହେଲା। ତ ଦେନ୍ ଆମେ ଦୁଇ ଜଣ ବି ହଷ୍ଟେଲରେ ରହୁଥିଲୁ। ବଟ୍ ଏମିତି କିଛି ପ୍ରୋବ୍ଲେମ୍ ହେଲା, ତ ମୋର ବି ବହୁତ ଦେହ ଖରାପ ହୁଏ। ତ ସେଇଥିପାଇଁ ବାଧ୍ୟ ହେଇକି ମୁଁ ଫାର୍ଷ୍ଟ ହଷ୍ଟେଲ ଛାଡ଼ିଦେଲି। ତ ମୋ ମାମୁଁ ଘର ସେ ନୟାଗଡ଼ ପାଖରେ, ତ ମୁଁ ସେଇଠୁ ଯିବା ଆସିବା କଲି। ଦେନ୍ ପଣ୍ଡାର ବି କିଛି ଏମିତି ଇସ୍ୟୁ ହେଲା ନା କ'ଣ, ବି ମୁଁ ନାହିଁ ସେଠି ତାକୁ ନ ଭଲ ଲାଗିପାରେ, ତ ସେ ବି ହଷ୍ଟେଲ ଛାଡ଼ିଦେଲା। ତାପରେ ସିଏ ଫାର୍ଷ୍ଟ ତାର ବି ସେ ମାମୁଁ ଘରେ ଯାଇକି ରହୁଥିଲା। ଦେନ୍ ସେ ନୟାଗଡ଼ ଆସିକି ରୁମ୍ ନେଇକି ରହିଲା। ତ ମୁଁ ବି, ମୁଁ ରହୁଥିଲି ମାମୁଁ ଘରେ, କିନ୍ତୁ ମୋ ଆଈର ବି, ମୋ ଆଈ ପାଖେ ହିଁ ରହୁଥିଲି। ତାପରେ ଡେଲି ଯିବା ଆସିବା କରେ ଏମିତି ବସ୍ରେ, ନହେଲେ ଗାଡ଼ିରେ ଯାଏ ସାଙ୍ଗମାନଙ୍କର। ତ ଆଉ ଏମିତି ଯିବା ଆସିବା କଲି। ତାପରେ ମୋତେ ବି ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ପଣ୍ଡା ପାଖକୁ ପଳେଇ ଆସିଲି। ତ ଆମେ ଦୁଇ ଜଣ ମିଶିକି ରହିଲୁ। ବହୁତ ଖୁସି ଲାଗୁଥିଲା କି ଯାହା ହଉ, ମୋ ବେଷ୍ଟ ଫ୍ରେଣ୍ଡ ସହିତ ମୁଁ ଗୋଟେ ଘରେ ରହିଲି। ଆଉ ସେଠି ମାଇଁ ରହୁଛନ୍ତି, ଆଈ ବି ଆସୁଛନ୍ତି ବେଳେବେଳେ। ଆପଣମାନେ ମୋ ବ୍ଲଗ୍ରେ ଦେଖୁଥିବେ ସେମାନଙ୍କୁ। ତ ଏମିତି ଆମେ ଏବେ ଆମ ଡେଲି ଲାଇଫ୍ ଏମିତି ଚାଲିଛି। କୋଚିଂ ଯାଉଛୁ, କଲେଜ ଯାଉଛୁ, ପୁଣି ଆସୁଛୁ, ମଜାମସ୍ତି କରୁଛୁ, ରାତିରେ ପୁଣି ଏକାଠି ଶୋଉଛୁ, ଖାଉଛୁ, ଏଇ ଟାଇପ୍ର। ଆଉ କଲେଜ ଲାଇଫ୍ରେ ତ କହିବାକୁ ଗଲେ ରାଜେନ୍ଦ୍ର, ରାହୁଲ ଆଉ ସୌମ୍ୟ ଆଉ ଆଦି, ଏଇ ଚାରି ଜଣ ହେଉଛନ୍ତି ମୋ ସବୁଠୁ ଭଲ ସାଙ୍ଗ। ଆଉ ପଣ୍ଡା। ମୁଁ ମୋ ଲାଇଫ୍ରେ ସେଥିପାଇଁ ମୋର କି ଭଲ, ମାନେ ଏତେ ବଡ଼ ଫ୍ରେଣ୍ଡ ସର୍କଲ୍ ମୋର ନଥାଏ। ତ ଓନ୍ଲି ନିକୁ, ସେ ପିଲାବେଳୁ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ହେଇକି ଅଛି। ସିଏ ତ ତାକୁ ବି ଇନଷ୍ଟାରେ ମୋ ଆକାଉଣ୍ଟ ଯେମିତି କଲା, ସେଥିରେ ଯାଇକି ଦେଖିବେ, ସିଏ ଥିବ ସୌରଜିତ ପଣ୍ଡା। ତ ସିଏ ମୋ କଲେଜ ଫ୍ରେଣ୍ଡ ନୁହଁ, ମୋଠୁ ବଡ଼, ବଟ୍ ମୋ ସାଙ୍ଗ ସିଏ ପିଲାବେଳୁ, ତ ସେ ଅଲଗା ସାଙ୍ଗରେ ଯାଉଛି। କିନ୍ତୁ ରାଜେନ୍ଦ୍ର, ରାହୁଲ, ସୌମ୍ୟ ଆଉ ଆଦି, ଏଇ ଚାରିଜଣ ହେଉଛନ୍ତି ମୋର ସବୁଠୁ ଭଲ ସାଙ୍ଗ। ମାନେ ମାନେ ସେମାନଙ୍କ ପାଇଁ ମୋ ଲାଇଫ୍ରେ ଦୁଃଖ କଷ୍ଟ କ'ଣ ଏଇସବୁ ମୁଁ ଟୋଟାଲି ଜାଣିପାରେନି। ଆଉ ଝିଅ ପିଲା ଭିତରେ କହିବାକୁ ଗଲେ ପଣ୍ଡା ହିଁ ମୋର ବେଷ୍ଟ ସାଙ୍ଗ, ତ ମୁଁ ତା ଜାଗା ଆଉ କାହାକୁ ଦେଇପାରିବିନି। ସେଇଥିପାଇଁ ମୁଁ ମିଶେ, ବଟ୍ ସେମିତି ବେଶୀ ତ ମୋ ପାଇଁ କେହି ବି ସ୍ପେଶାଲ୍ ହେଇପାରିବନି, ସିଏ ଯେମିତି ମୋ ପାଇଁ ସ୍ପେଶାଲ୍। ଆଉ ସେଇ ଚାରିଜଣ ତ ମୋ ପାଇଁ ବହୁତ ହି, ମାନେ ବହୁତ ହି ସ୍ପେଶିଆଲ୍। ସେଇ ଚାରିଜଣ ଏନି ମୋମେଣ୍ଟରେ ଯେତେବେଳେ ବି ଯାହା ଦରକାର ହୁଏ, ଆଣିକି ମୋତେ ଦେଇଛନ୍ତି। ଯେଉଁ ସିଚୁଏସନ୍ରେ ବି ଥିଲେ ମୋତେ ସବୁବେଳେ ହେଲ୍ପ କରିଛନ୍ତି। ମୋ ମନ ଦୁଃଖ ଥିଲେ ବି ମୋତେ ହସେଇ ଦିଅନ୍ତି ସେମାନେ। ତ ଏତିକି ଥିଲା, ମାନେ ଏଇ ଯାଏଁ ଥିଲା ମୋ ଲାଇଫ୍ର ଜର୍ଣ୍ଣି। ଆଉ ଏବେ ତ +2 ସେକେଣ୍ଡ ଇୟର୍ କ୍ୟାରିୟର୍ ଚାଲିଛି, ତ ଭଲସେ ପଢ଼ିବାକୁ ପଡ଼ିବ, ଭଲ ମାର୍କ ବି ରଖିବାକୁ ପଡ଼ିବ। ଅଟୋନମସ୍ କଲେଜ ମାନେ ତ ଭାବୁଥିବେ ପୁରା ଷ୍ଟ୍ରିକ୍ଟ ହୁଏ। ପୁଣି ଗୋଟେ ଭଲ କଲେଜରେ ଆଡ଼ମିସନ୍ କରିବାକୁ ପଡ଼ିବ। ତ ଏମିତି ଏମିତି ଆଗକୁ ମୋ ଜର୍ଣ୍ଣି ଚାଲିଥିବ। ଆଉ ମୋ ଦେହରେ ତ ବହୁତ ଖରାପ, ସେଇଟା ମୁଁ କହିପାରିବିନି। ସେଇଥିପାଇଁ ମୁଁ ଟିକେ ପଢ଼ିବା ପାଇଁ ଅସୁବିଧା ହୁଏ, ବାରମ୍ବାର ଟିକେ ଘରକୁ ଆସିବାକୁ ପଡ଼େ ମୋତେ। ବଟ୍ କାଲି ମୁଁ ଫାଇନାଲି ନୟାଗଡ଼ ଯାଉଛି। ଏବେ ଦେହ ଖରାପ ଥିଲା ବୋଲି ମୁଁ ବ୍ଲଗ୍ ବି ଅପଲୋଡ଼ କରିପାରିନଥିଲି। 2 ୱିକ୍ ହେଲା ଘରେ ଥିଲି, ବାରମ୍ବାର ହସ୍ପିଟାଲ ଯିବା ଆସିବା କରୁଥିଲି। କାଲି ମୋ ମାମା ବାବା ମୋତେ ଛାଡ଼ିବାକୁ ଯିବେ। ତ କାଲି ମୁଁ ନୟାଗଡ଼ ପଳେଇବି। ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। ଦୁଃଖ ଏଇଆ, ଘର ଛାଡ଼ିକି ପଳେଇବି। ଖୁସିଟା ହେଉଛି ଏଇଆ, ପଣ୍ଡା ସହିତ ୱେଟ୍ କରିବି ପଡ଼ିଯାଏ। ସେ ମୋତେ ବହୁତ ମିସ୍ କରିବନି, ମୁଁ ଜାଣିଛି। ତ ମୁଁ କହିଲି ତ ସବୁ କିଛି ଆପଣମାନେ ଜାଣିଲେ। ଆଉ ମୋ ଫ୍ୟାମିଲିରେ ତ ମୋ ବାବା, ମାମା, ମୁଁ, ବଡ଼ ବାବା, ବଡ଼ ମା, ମଝିଆ ବାବା, ମଝିଆ ମାମା, ଦିଦି, ଭାଇ ଆଉ ବଡ଼ ଭାଇ, ସାନ ଭାଇ, ବଡ଼ ଭାଉଜ, ସାନ ଭାଉଜ, ତାପରେ ସିଟୁ, ମିଠୁ, ମା ଆଉ ନାନୀ, ଆମେ ଏତିକି ରହୁଛୁ ଆମ ଫ୍ୟାମିଲିରେ। ଏତେ ବଡ଼ ଫ୍ୟାମିଲି ଛାଡ଼ି ମୋତେ ଯିବାକୁ ଇଚ୍ଛା ହେଉଥିବ, ଆପଣମାନେ ଭାବିଲେଣି? କ'ଣ କରିବା, ତଥାପି ମୋତେ ଯିବାକୁ ପଡ଼ିବ। ପଢ଼ିକି ନିଜ କ୍ୟାରିୟର ଦେଖିବାର ଅଛି। ଆଉ ନିଜ କ୍ୟାରିୟର ଗଢ଼ିଲା ପରେ ମୋତେ କିଛି ସ୍ପେଶାଲ୍ ଜିନିଷ ହାସଲ କରିବାର ଅଛି। ଚାକିରି ତ ମୁଁ କରିବି, ତା ଛଡ଼ା ଆହୁରି ଗୋଟେ ବହୁତ ହି ବଡ଼ ସ୍ପେଶାଲ୍ ମୋତେ ପାଇବାର ଅଛି। ତ ସେଇଟା ପୁରା ମୋ, ମାନେ କହିବାକୁ ଗଲେ ପୁରା ଲାଇଫ୍ ଟାଇମ୍ ସେଇଟା ମୋ ପାଇଁ ଦରକାର। ତ ବୁଝିବା ଲୋକ ବୁଝିଯିବେ। ଆଉ କ'ଣ, ବାସ୍ ଏତିକି ସେୟାର କରିବାର ଥିଲା। ତ ଏବେ ମୋ ଛାତି ପୁରା ହାଲକା, ମନ ପୁରାପୁରି ହାଲକା। ହଁ, ତ ଏବେ ମୁଁ ଆସୁଛି। ମୋତେ ବ୍ୟାଗ୍ ବି ପ୍ୟାକ୍ କରିବାର ଅଛି, କ'ଣ ନେବାର ବି ଅଛି। ତ ମୁଁ କାଲି ପାଇଁ ସବୁ ସଜାସଜି କରିଦେବି। ଆରାମରେ ବସିକି ଟିକେ ଫୋନ୍ ଦେଖିବି। କାଲିଠୁ ପୁଣି ପୁଣି ଥରେ ପାଠପଢ଼ା ଷ୍ଟାର୍ଟ ହେଇଯିବ ଆଉ ଫୋନ୍ ବି ଦେଖିପାରିବି। ତାପରେ ମୁଁ ରହୁଛି। ବାଏ ବାଏ, ଟାଟା। ତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ। ଏବେଠୁ ବି ଗୁଡ଼୍ ନାଇଟ୍ କହିଦେଉଛି। Good night.